ତେଜସ୍ୱିନୀ ନ୍ୟୁଜ୍, ଖବର ଆମର, ବିଶ୍ୱାସ ଆପଣଙ୍କର। ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହେବେ ଭାବି ବିଷ ପିଇ ଆତ୍ମହତ୍ୟା କଲେ ଛାତ୍ରୀ। ଭଦ୍ରକ ଜିଲ୍ଲା ସୁଗ ପଞ୍ଚାୟତରେ ମ୍ୟାଟ୍ରିକ୍ ପରୀକ୍ଷାରେ ଫେଲ୍ ହେବେ ବୋଲି ଭାବି ଗତକାଲି ମନଦୁଃଖରେ ବସିଥିଲେ ଅର୍ଜୁନ ମହାଳିକଙ୍କ ଝିଅ ରାନୁସ୍ମିତା। ଝିଅଙ୍କୁ ଦେଖି ବାପା ବୁଝାଇଥିଲେ ଆଉ କହିଥିଲେ, ବ୍ୟସ୍ତ ହୁଅନା, ଫେଲ୍ ହେଲେ ଆଉ ଥରେ ପରୀକ୍ଷା ଦେବୁ। ଏହାପରେ ବାପା ମାଛ ଆଣିବାକୁ ମାର୍କେଟ ଚାଲିଗଲେ। ଘରକୁ ଫେରିଲା ବେଳେ ମାଛ ଆଣିବା ସହିତ ଝିଅର ରେଜଲ୍ଟ ମଧ୍ୟ ଦେଖି ଆସିଥିଲେ। ବାପାଙ୍କଠାରୁ ଖୁସି ଖବର ଶୁଣି ରାନୁ କହିଥିଲା, ବାପା, ମୁଁ ବିଷ ପିଇ ଦେଇଛି। ଝିଅଠାରୁ ଏହି କଥା ଶୁଣି ଅର୍ଜୁନ ଚକିତ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ପିଲା ତା ମନରେ ଗୋଟେ ଧାରଣା ପଶିଗଲା ଯେ ମୁଁ ଫେଲ୍ ହେଇଯିବି, ଫେଲ୍ ହେଇଯିବି, ମୋ ବାପା ଜଣେ ଟିଚର୍, ମୋ ବାପାଙ୍କୁ ଲୋକ କ'ଣ କହିବେ, ଏଇ ଧାରଣା ବୋଧେ ତା ମନରେ ଆସିଛି। ସେ ବୋଧେ ମୁଁ ଯେଉଁ ଭେଣ୍ଡିରେ ଯେଉଁ ବିଷ ଦିଏ, ତାକୁ ସେ ରଖି କେଉଁଠି ରଖିଥିଲି, ତାକୁ କାଢ଼ିକି ସିଏ ଖାଇ ଦେଇଛି। ମୁଁ ଜାଣିଲି ଯାଇକି 11:30 ବେଳେ। ସେ ଯେତେବେଳେ ପାସ୍ କଲା, ତା ରେଜଲ୍ଟ ଦେଖାଇଲା ପରେ ସେ ମୋତେ କହିଲା, ବାପା, ମୁଁ ବିଷ ଖାଇ ଦେଇଛି। ସେତେବେଳକୁ ମୁଁ ତାକୁ ମେଡ଼ିକାଲ ନେଇଗଲି, ଆଉ ବଞ୍ଚେଇ ପାରିନି। ମୋ ଆଖି ଆଗରେ ମୋ ଝିଅଟା ଚାଲିଗଲା। ମୋ ମାଷ୍ଟର ହେବାଟା ବୋଧେ ମୋ ଝିଅ ମୋ ପାଇଁ କାଳ ହେଲା। ତାର ରେଜଲ୍ଟ ଭଲ ହେବନି ବୋଲି ବାପା କଥା ଶୁଣିବ, ଏଇଥିପାଇଁ ବୋଧେ ସେ ଚାଲିଗଲା। ନାଇଁ ନା, ପିଲା ଖୁବ୍ ମାନେ ଭଲ ଥିଲା, ଖୁବ୍ ଭଲ ପିଲା, ସରଳ, ଶାନ୍ତ, ମାନେ ଓବିଡ଼ିଏଣ୍ଟ ପିଲା। ରେଗୁଲାର ସ୍କୁଲକୁ ଆସେ, କ୍ଲାସ୍ରେ ନିୟମିତ ମାନେ ବସେ, ପାଠ ପଢ଼େ, ମନ ଦେଇ ଶୁଣେ, ସାର୍ କଥା ମଧ୍ୟ ମାନେ ମାନେ ବହୁତ ଓବିଡ଼ିଏଣ୍ଟ ପିଲା, ଇନୋସେଣ୍ଟ ଆଉ ସିମ୍ପଲ୍ ଆଉ ଅନେଷ୍ଟ ଷ୍ଟୁଡେଣ୍ଟ। ସେ ଏଠୁ 18 ମସିହାରେ କ୍ଲାସ୍ 8 ପାସ୍ କରିଛି। ନା, ସେ ଭଲ ପିଲା। ତାକୁ ବୋଧେ ମୁଁ ଯାହା ଆଜି ଶୁଣିଲି, ତାକୁ କିଏ ତା ସାଙ୍ଗ ପିଲା ଫୋନ୍ କରି କହିଦେଇଛି ଯେ ରେଜଲ୍ଟ ବାହାରି ଯାଇଛି, ତୁ ଯେହେତୁ ଫେଲ୍ ହେଇଯାଇଛୁ। ହଁ, ପାସ୍ କରିଯାଇଛି। ଏଇ କଥା ହେଇଛି ଆଉ ଥାର୍ଡ଼ ଇୟର୍, ଆଉ ଥାର୍ଡ଼ ଇୟର୍ ପାସ୍ କରିଛି। ଭଦ୍ରକରୁ ମନୋଜ ଜେନାଙ୍କ ରିପୋର୍ଟ, ତେଜସ୍ୱିନୀ ନ୍ୟୁଜ୍।